ମରଣ ଡାକୁଛି ହାତଠାରି ମୋତେ ଜୀବନ କରୁଛି ମନା ମରଣ ଡାକୁଛି ହାତଠାରି ମୋତେ ଜୀବନ କରୁଛି ମନା ଜୀବନ ମରଣ ମଝିରେ ମୁଁ ଏକ ଛୋଟ ଭୁଲ ବୁଝାମଣା ଛୋଟ ଭୁଲ ବୁଝାମଣା ମଣିଷକୁ ଛାଡ଼ିକରି ଈଶ୍ୱର ଅଧିକ ସମୟ ଅଧିକ ସ୍ଥାନ ସାହିତ୍ୟରେ ନେଇସାରିଛନ୍ତି। ପ୍ରଥମ ବହିକୁ ହାତରେ ଧରିବାର ଖୁସି କେତେ ଖୁସି ଥିଲା? ଏ ପ୍ରଥମ ବହି ସେତେ ଆନନ୍ଦ ମୋତେ ଦେଇପାରିଲା ନାହିଁ। ପୃଥିବୀର ଶ୍ରେଷ୍ଠ ଶକ୍ତିଶାଳୀ ମନୋରମ ଅସ୍ତ୍ର ଯାହା କାମନାକୁ ବିନାଶ କରିପାରିବ। ଆଜିର ଅତିଥି ସାହିତ୍ୟିକ ପୀତାମ୍ବର ତରାଇ, ନଭେମ୍ବର 12 ତାରିଖ ସକାଳ 8:30। Presenting sponsor. Because precious moments are priceless. Kimji, jeweler since 1936. Associate sponsor. Mangal Din, Antararu Katha Hua Prabhunka Saha. Pirla Opus Pants. Make life beautiful. जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।